ସାଙ୍ଗମାନେ, ଛତ୍ରପତି ଶିବାଜୀ ହେଉଛି ଏମିତି ଏକ ନାମ, ଯାହାର ନାମ ଶୁଣି ସବୁ ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠେ। ସେ ତାଙ୍କର ବିଭିନ୍ନ ନୀତି କୌଶଳ ପ୍ରୟୋଗ କରି ସ୍ୱରାଜ୍ୟ ପାଇପାରିଥିଲେ। ଶିବାଜୀ ମହାରାଜଙ୍କ ପାଖରେ ଚକ୍ରବର୍ତ୍ତୀ ଅଶୋକଙ୍କ ଭଳି ଶକ୍ତି ଏବଂ ଚାଣକ୍ୟଙ୍କ ପରି ବୁଦ୍ଧି ଥିଲା। ତେଣୁ ସେ ଯୁଦ୍ଧ ନ କରି ମଧ୍ୟ ବନ୍ଧୁତ୍ୱର ହାତ ବଢ଼ାଇ କେତେକ ରାଜ୍ୟ ଜୟ କରିପାରିଥିଲେ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ମହାରାଜଙ୍କ ଜୀବନୀକୁ ଜାଣିବା ପାଇଁ ଉଦ୍ୟମ କରିବା। ସେ କିପରି ଭାବରେ କାହାରି ଗୁଲାମୀ ନ କରି ସ୍ୱରାଜ୍ୟ ପାଇପାରିଥିଲେ ସେହି ବିଷୟରେ ଜାଣିବା। 19 ଫେବୃଆରୀ 1630ରେ ପୁନେ ପାଖରେ ଥିବା ଶିବନେରୀ କିଲ୍ଲାରେ ଶିବାଜୀ ମହାରାଜଙ୍କ ଜନ୍ମ ହୋଇଥିଲା। ତାଙ୍କର ପିତାଙ୍କ ନାମ ଥିଲା ଶାହାଜୀ ଭୋସଲେ ଓ ମାତାଙ୍କର ନାମ ଥିଲା ଜିଜାବାଇ। ଶିବାଜୀଙ୍କ ପିତା ସେତେବେଳେ ବିଜାପୁର ସ୍ଥିତ ମୋଗଲ ଅଧିକାର ଅଞ୍ଚଳରେ ସେନାପତି ଥିଲେ। ଶିବାଜୀଙ୍କ ମା ଜିଜାବାଇ ବହୁତ ଧାର୍ମିକ ଥିଲେ। ତେଣୁ ଶିବାଜୀଙ୍କୁ ସବୁବେଳେ ସେ ରାମାୟଣ, ମହାଭାରତ ଏବଂ ବୀରପୁରୁଷଙ୍କ କଥା ଶୁଣାଉଥିଲେ। ବୋଧେ ଏଥିପାଇଁ ଶିବାଜୀ ମହାରାଜ ପିଲାଦିନରୁ ସାହସୀ ଥିଲେ। ଶାହାଜୀ ପ୍ରାୟତଃ ଘରଠାରୁ ଦୂରରେ ରହୁଥିବାରୁ ଦାଦୁଜୀ ଶିବାଜୀ ମହାରାଜଙ୍କୁ ଧନୁର୍ବିଦ୍ୟା, ଖଡ୍ଗବିଦ୍ୟା ଆଦି ଶିଖାଇଥିଲେ। ତେଣୁ ଦାଦୁଜୀଙ୍କୁ ଶିବାଜୀଙ୍କର ଗୁରୁ ରୂପେ ଜଣାଯାଏ। ପିଲାଦିନରୁ ଶିବାଜୀଙ୍କୁ ସ୍ୱରାଜ୍ୟର ସ୍ୱପ୍ନ ଥିଲା। ତେଣୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେଠାକାର ଚାଷୀଙ୍କୁ ନେଇ ଏବଂ ତାଙ୍କର ସାଙ୍ଗମାନଙ୍କୁ ନେଇ ଏକ ସୈନ୍ୟବାହିନୀ ନିର୍ମାଣ କରିଥିଲେ। ସୈନ୍ୟବାହିନୀ ନିର୍ମାଣ କଲା ପରେ ସେ ଜାଣିଥିଲେ ଯେ ଆଧିପତ୍ୟ ବିସ୍ତାର କରିବାକୁ ହେଲେ କିଲ୍ଲାର ଆବଶ୍ୟକ। ତେଣୁ ସେ 1645 ଖ୍ରୀଷ୍ଟାବ୍ଦରୁ ସେ କିଲ୍ଲା ଜିତିବା ଆରମ୍ଭ କଲେ। ସର୍ବପ୍ରଥମେ ସେ ଆଦିଲ ଶାହର କେତେକ କର୍ମଚାରୀଙ୍କୁ ଲାଞ୍ଚ ଦେଇ ତୋରଣ ଏବଂ ଚକନ କିଲ୍ଲା ଅଧିକାର କଲେ। କିନ୍ତୁ ଯେତେବେଳେ ଏହା ଆଦିଲ ଶାହଙ୍କୁ ଜଣାପଡ଼ିଲା, ସେ ଶିବାଜୀ ମହାରାଜଙ୍କ ପିତାକୁ ବନ୍ଦୀ କରିଦେଲା। 1649ରେ ଶାହାଜୀଙ୍କୁ ସର୍ତ୍ତ ରଖିକି ଛାଡ଼ିଲା ଯେ ଶିବାଜୀ ମହାରାଜଙ୍କୁ ତୋରଣ କିଲ୍ଲା ଛାଡ଼ିବାକୁ ପଡ଼ିଲା। କିନ୍ତୁ 1656ରେ ଶିବାଜୀ ଆକ୍ରମଣ କରି ସେହି କିଲ୍ଲାକୁ ପୁଣି ହାତେଇ ନେଲେ। ଶିବାଜୀ ମହାରାଜଙ୍କ ଉପରେ ବିରକ୍ତ ହୋଇ ଆଦିଲ ଶାହର ସେନାପତି ଅଫଜଲ ଖାଁ 10 ନଭେମ୍ବର 1659ରେ ତାଙ୍କୁ ନିମନ୍ତ୍ରଣ ପଠାଇଲା ଏବଂ ସର୍ତ୍ତ ରଖିଥିଲା କି ସବୁ ଲୋକ ବିନା ଅସ୍ତ୍ରଶସ୍ତ୍ରରେ ଆସିବେ। କିନ୍ତୁ ଶିବାଜୀ ମହାରାଜଙ୍କୁ ଅଫଜଲ ଖାଁ ଉପରେ ଭରସା ନଥିଲା। ତେଣୁ ସେ ନିଜର ପୋଷାକ ଭିତରେ ଆଉ ଏକ ଲୁହାର ବସ୍ତ୍ର ପିନ୍ଧିଥିଲେ ଏବଂ ହାତରେ ଗୋଟିଏ ଛୋଟ ଖଞ୍ଜର ନେଇ ଅଫଜଲ ଖାଁଙ୍କୁ ଭେଟିବା ପାଇଁ ଗଲେ। ଶିବାଜୀ ମହାରାଜ ଯେପରି ଭାବିଥିଲେ ଠିକ୍ ସେହିପରି ହେଲା। ଅଫଜଲ ଖାଁ ଶିବାଜୀଙ୍କ ଉପରେ ଆକ୍ରମଣ କଲା, କିନ୍ତୁ ଲୁହାର ପୋଷାକ ଯୋଗୁଁ ତାଙ୍କୁ କିଛି ହେଲା ନାହିଁ। ତାପରେ ଠିକ୍ ସେହିଦିନ ଶିବାଜୀଙ୍କ ସୈନ୍ୟମାନେ ବିଜାପୁର ଉପରେ ଆକ୍ରମଣ କରି ବିଜୟ ଲାଭ କଲେ। ପାହାଡ଼ରେ ଲୁଚିକରି ଆକ୍ରମଣ କରୁଥିବା ନୀତି ଯୋଗୁଁ ତାଙ୍କୁ ମାଉଣ୍ଟେନ୍ ରାଟ୍ ନାମରେ ମଧ୍ୟ ଜଣାଯାଏ। ଠିକ୍ ଏହିପରି ଅନେକ କେତେଗୁଡ଼ିଏ ରାଜ୍ୟ ଜିତିଲା ପରେ 1674 ମସିହା ବେଳକୁ ତାଙ୍କ ରାଜ୍ୟ ବିସ୍ତୃତ ଲାଭ କରିଥିଲା। 6 ଜୁନ୍ 1674ରେ ତାଙ୍କର ରାଜ୍ୟାଭିଷେକ ହେଲା। ସେ ରାଜା ହେବା ପରେ ସଂସ୍କୃତ ଭାଷାକୁ ବଢ଼ାଇବା ପାଇଁ ଚାହୁଁଥିଲେ। ତେଣୁ ସେ ତାଙ୍କର କିଲ୍ଲାର ନାମ ମଧ୍ୟ ସଂସ୍କୃତରେ ରଖୁଥିଲେ। ସ୍ୱରାଜ୍ୟର ସ୍ୱପ୍ନ ପୂରା ହେବା ପରେ 3 ଏପ୍ରିଲ 1680ରେ ମାତ୍ର 52 ବର୍ଷ ବୟସରେ ଅତ୍ୟନ୍ତ ଜ୍ୱର ଯୋଗୁଁ ହିନ୍ଦୁ ଧର୍ମର ରକ୍ଷକ କୁହାଯାଉଥିବା ଶିବାଜୀ ମହାରାଜ ଏହି ଦିନ ଛାଡ଼ି ଚାଲିଗଲେ। ତେଣୁ ତାଙ୍କୁ ମନେ ରଖିବା ପାଇଁ 19 ଫେବୃଆରୀକୁ ଆମେ ଶିବାଜୀ ଜୟନ୍ତୀ ରୂପେ ପାଳନ କରି ଆସୁଅଛୁ।